ହ୍ୟାଲୋ ଆସ୍ପିରାଣ୍ଟସ୍, ଗୁଡ୍ ମର୍ଣ୍ଣିଂ, ହାଓ ଆର୍ ୟୁ? ଆଇ ହୋପ୍ ଆପଣମାନଙ୍କର ପ୍ରିପାରେସନ୍ ଜୋରଦାର ଚାଲିଛି। ଆଉ ଯେମିତିକି ଆପଣମାନେ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ଶୀତଦିନ ବି ଆସିଲାଣି, ତ ଶୀତଦିନରେ ଅଳସୁଆ ନ ହୋଇକି ଜୋରଦାର ପ୍ରିପାରେସନ୍ ଜାରି ରଖିବେ, ଆହୁରି ଅଧିକ ପରିଶ୍ରମ କରିବେ, କାରଣ ଏହି ସମୟରେ ଯିଏ ପରିଶ୍ରମ କରିଦେଲେ ସେମାନେ ସିଓର ଆମର ଏସବୁକୁ କ୍ରାକ୍ କରିବେ। ଆଉ କଷ୍ଟର ଫଳ ଅବଶ୍ୟ ମିଳେ, ନିଶ୍ଚିତ ଭାବେ ମିଳେ। ଏମିତି ନାହିଁ କି ଆପଣ ଆଜି କଷ୍ଟ କରୁଛନ୍ତି କାଲି ମିଳିବନି। ଫ୍ରଷ୍ଟ୍ରେସନ୍ ଆଣିବା ଦରକାର ନାହିଁ ବିଲକୁଲ ବି। କ'ଣ ପାଇଁ ଫ୍ରଷ୍ଟ୍ରେସନ୍ ଆଣୁଛନ୍ତି? ବହୁତ ଜଣଙ୍କୁ ଦେଖୁଛି, କମେଣ୍ଟ କରୁଛନ୍ତି ଫ୍ରଷ୍ଟ୍ରେସନ୍ ଡିପ୍ରେସନ୍ରେ ଯାଉଛନ୍ତି ବୋଲି। ସେସବୁର କିଛି ନିଡ଼ ନାହିଁ, କାରଣ ଆପଣ ଫ୍ରଷ୍ଟ୍ରେସନ୍ ଯାଆନ୍ତୁ, କିମ୍ବା ଆପଣ ପଜିଟିଭ୍ ରୁହନ୍ତୁ କିମ୍ବା ନେଗେଟିଭ୍ ରୁହନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ଏକ୍ଜାମ୍ ଯେବେ ହେବାର ଥିବ ହୋଇଯିବ, ଆଉ ଯିଏ ପାଇବା ପିଲା ସେମାନେ ପାଇବେ। ଆଉ କେଉଁମାନେ ପାଇବେ? ଯେଉଁମାନେ ବର୍ତ୍ତମାନ ଡିପ୍ରେସନ୍ ନ ଯାଇକି ପଜିଟିଭ୍ ରହିକି ପାଠ କଣ୍ଟିନ୍ୟୁସ୍ଲି ପଢ଼ୁଥିବେ। ତ ଏହି ଭିଡ଼ିଓ ବନାଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେମିତିକି ଆପଣ ଜାଣିଛନ୍ତି ଷ୍ଟ୍ରାଟେଜି ଓଡ଼ିଆ ପାଇଁ ମୁଁ ଆଗରୁ ଭିଡ଼ିଓ କରିଛି, ତା'ର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆଉ କମେଣ୍ଟ ବକ୍ସରେ ବି ପିନ୍ କରିଦେଉଛି, ଆପଣ ଯାଇକି ଦେଖନ୍ତୁ। ଦୁଇ ତିନିଟା ଭିଡ଼ିଓ ବୋଧେ କରିଛି, ସେସବୁକୁ ମୁଁ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, କମ୍ପ୍ଲିଟଲି ଦେଖିନିଅନ୍ତୁ କ'ଣ ପଢ଼ିବେ, କେଉଁଠୁ ପଢ଼ିବେ, କେତିକି ପଢ଼ିବେ, ସେସବୁ କହିଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଟ୍ରିକ୍ କହିବି ଯେଉଁଦ୍ୱାରା କି ଆପଣ ଓଡ଼ିଆରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ ହେଉ କିମ୍ବା ଯାହା ବି ଯେତିକି ଭୋକାବ ଅଛି ସେଇଟାରେ ଆପଣ କେମିତି ଫୁଲ୍ରୁ ଫୁଲ୍ ମାର୍କ ସ୍କୋର କରିବେ। ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିଲେ, ପାଖାପାଖି ମୁଁ ଦେଖୁଥିଲି 36 କୋଶ୍ଚିନ୍ ଆସିଥିଲା ଆମର ଭୋକାବ୍ରେ। ପ୍ରଥମେ 30 କୋଶ୍ଚିନ୍ ଆସିଥିଲା ଭୋକାବ୍ରେ, ଆରମ୍ଭରୁ ହିଁ ସେଟ୍ ଏ ପେପର୍ ଯଦି କଥା କହିବି, ପ୍ରଥମ 30 କୋଶ୍ଚିନ୍ ଭୋକାବ୍ ଆସିଥିଲା, ପ୍ରତିଶବ୍ଦ 10, ବିପରୀତ ଶବ୍ଦ 10, ଆଉ ଭ୍ରମ ସଂଶୋଧନ 10। ତାପରେ ଲାଷ୍ଟରେ ମାନେ ଏଣ୍ଡିଂ ଆଡ଼େ ଆମର 6 କୋଶ୍ଚିନ୍ ବୋଧେ ଆସିଥିଲା। ତ ଟୋଟାଲ୍ ଆମର 36 କୋଶ୍ଚିନ୍ ଆସିଥିଲା। ଆଉ କହିହେବନି, ଏହି ବର୍ଷ ବି ଆସିପାରେ ସବୁବେଳେ ଆମର 40 ଭୋକାବ୍ ଠିକ୍ ଅଛି, 100-40 ଭୋକାବ୍ ଠିକ୍ ଅଛି, ଗୋଟେ ଯୁକ୍ତିଯୁକ୍ତ ଲାଗେ। ମେ ବି ସେଇଟା ଏହି ବର୍ଷ 30 ବି ହୋଇପାରେ, 25 ବି ହୋଇପାରେ, 20 ବି ହୋଇପାରେ, କିମ୍ବା 50 ବି ହୋଇପାରେ, କିଛି କହିହେବନି। ତ ମୁଁ କହିବା କଥା କ'ଣ ନା, ଯେମିତି ବି ଆସୁ, କେତେ ଆସୁ, କ'ଣ ଆସୁ, କିମ୍ବା କେତେ କମ୍ ଆସୁ କିମ୍ବା କେତେ ଅଧିକ ଆସୁ, କିନ୍ତୁ ଭୋକାବ୍ ଆମର ସିଓର ଆସିବ। ତ ଭୋକାବ୍ଟା ଏମିତି ଗୋଟେ ପାର୍ଟ, ତାକୁ ମିସ୍ କରିପାରିବେନି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ ଆପଣ ବସିକି ମାନେ ଗଧ ଟାଇପ୍ର ପଢ଼ିବା ଦରକାର ନାହିଁ, ଘୋଷିବା ଦରକାର ନାହିଁ। ସପୋଜ୍ ଏବେ ପ୍ରତିଶବ୍ଦ ପଢ଼ୁଛନ୍ତି ଆମର ଅଗ୍ନିର, ତ ଅଗ୍ନିର ଏମିତି ନାହିଁ କି ଅଗ୍ନି, ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱନର, ଚିତ୍ରଭାନୁ, ଏମିତି ବାରମ୍ବାର 100 ପଢ଼ିବା ଦରକାର ନାହିଁ। ମୁଁ ଏମିତି କିଛି ଟ୍ରିକ୍ କହିବି ଯେଉଁ ଟ୍ରିକ୍ଟା ଆପଣ ଯଦି ଦେଖିଦେଉଛନ୍ତି, ଆପଣ ଯଦି ଫଲୋ କରିଦେଉଛନ୍ତି, କିମ୍ବା ଯଦି ମୋର ଭିଡ଼ିଓ ବି ଦେଖିଦେଉଛନ୍ତି ଥରେ, ତ ଆପଣ ଆଇଡ଼ିଆ ପାଇଯିବେ କେମିତି ପଢ଼ିବେ। ଆଉ ଆପଣ ଗୋଟେ ମିନିଟ୍ରେ ସବୁ ମନେ ରଖିଦେବେ। ଯଦି ଆଜି ଗୋଟେ ଦିନ ବସୁଛନ୍ତି, ଖାଲି ଗୋଟେ ଦିନ ବସିଲେ ବି ପୁରା ଯେତିକି 70 ଖଣ୍ଡେ ଆମର ସାରସ୍ୱତ ବ୍ୟାକରଣରୁ ଅଛି ପ୍ରତିଶବ୍ଦ, ସେ ସବୁଯାକ ମନେ ରଖିଦେବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରତିଶବ୍ଦ ମନେ ରଖିବାର ଟ୍ରିକ୍ କହିବି। ତାପରେ ତା ପୂର୍ବରୁ କହିଦେଉଛି ଯେ ଆମର ଯେମିତିକି ଅଛି ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ସେସବୁ ଏକ୍ଜାମ୍ରେ ଆସେ। ଯେମିତି ଏକ୍ଜାମ୍ରେ ଆସେ କି କଇଁଚି କେଉଁ ଶବ୍ଦ, ଦେଶଜ ନା ବୈଦେଶିକ ନା ପାର୍ସୀ ନା କ'ଣ, ତ ସେ ଟାଇପ୍ର ସବୁ କନ୍ଫ୍ୟୁଜନ୍ ହୁଏ, ସବୁ ସେମ୍ ଟାଇପ୍ର ଲାଗେ। ତ ସେଇଟା ପାଇଁ ବି ମୁଁ ଟ୍ରିକ୍ ଆଣିବି, ଯେମିତିକି ଯେଉଁଟାରେ କୁହାଯାଉଛି ଆପଣଙ୍କୁ ବୋତାମ କେଉଁ ଶବ୍ଦ, ପଚାର ଆପଣଙ୍କ ମାଇଣ୍ଡରେ ଆସିବ ବୋତାମଟା କେଉଁ ଶବ୍ଦ, ତ ସେ ସବୁ ଟ୍ରିକ୍ ଆଣିବି। କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ କେବଳ ପ୍ରତିଶବ୍ଦ ପାଇଁ ଆପଣଙ୍କୁ ସେ ୱେଟା କହୁଛି, ଯେଉଁ ୱେରେ କି ଆପଣ ଅଧିକରୁ ଅଧିକ ମନେ ରଖିପାରିବେ, ଆଉ ଚାହିଁଲେ ଗୋଟେ ଦିନ ବି ସବୁ ପ୍ରତିଶବ୍ଦ ସାରିଦେବେ। ତ ଦେଖନ୍ତୁ, ପ୍ରଥମେ ଆସିଲା ଆମର ଅଗ୍ନି। ତା ପୂର୍ବରୁ ଆଉ ଗୋଟେ କଥା ବି କହିଦେଉଛି, ଆମର ଏଏସ୍ଓ ଏକ୍ଜାମ୍ରେ ଯେହେତୁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସୁଛି, ତ କେବେ ବି ସିଏ ଏମିତି ପଚାରେନି କି ଅଗ୍ନିର 5 ପ୍ରତିଶବ୍ଦ ଲେଖ କିମ୍ବା ଅଗ୍ନିର 10 ପ୍ରତିଶବ୍ଦ, ଏସବୁ କିଛି ପଚାରେନି। କ'ଣ ପଚାରେ ନା, ଗୋଟେ ଶବ୍ଦ ଦେଇଦେଇଛି, ଯେମିତିକି ଆଖି ଦେଇଦେଇଛି, ପଚାରୁଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ଆଖିର ଗୋଟେ ପ୍ରତିଶବ୍ଦ, ତ ସେମିତି ପଚାରିବ। ତ ଆପଣଙ୍କର କାମ କ'ଣ ହେଲା, ଲକ୍ଷ୍ୟ କ'ଣ ହେବା ଉଚିତ ନା, ଗୋଟେ ଶବ୍ଦ ଦେଖୁ ଦେଖୁ ଆମେ ଜାଣିଦେବାର ଉଚିତ ଯେ ତା'ର ପ୍ରତିଶବ୍ଦଟା କ'ଣ ହେଇଥିବ, ସେଇଟା କ'ଣ। ସପୋଜ୍ ଏବେ ଆପଣ ଦେଖିଲେ କି ପ୍ରସ୍ରବଣ, ପ୍ରସ୍ରବଣ ଦେଖୁ ଦେଖୁ ଆପଣଙ୍କ ମାଇଣ୍ଡରେ ଆସିବାର ଅଛି ତା'ର ମିନିଙ୍ଗ ହେଉଛି ଝରଣା, କେମିତି ଜାଣିବେ ସେ ଜିନିଷଟା ମୁଁ ଆପଣଙ୍କୁ କହିବି। ଆମକୁ କ'ଣ କରିବାକୁ ହେବ ନା, ପ୍ରତି ଯେତିକି ଗୋଟେ ଗୋଟେ ଶବ୍ଦ ଅଛି ସେ ଶବ୍ଦ ଯାକୁ ଆମକୁ ଲିଙ୍କ୍ କରିଦେବାକୁ ହେବ ତା'ର ମିନିଙ୍ଗ ସହିତ। ତ ସେଇଟା ଲିଙ୍କ୍ କେମିତି କରିବେ ମୁଁ ସେଇଟା ଆପଣଙ୍କୁ କହିବି। ତ ମୁଁ ଆଗରୁ କହିଦେଉଛି ଯେ ଷ୍ଟୋରି ମାଧ୍ୟମରେ ସେସବୁକୁ ଲିଙ୍କ୍ କରାଯିବ କେମିତି। ଦେଖନ୍ତୁ, ସପୋଜ୍ ଏବେ ଆପଣ ପଢ଼ୁଛନ୍ତି ଅଗ୍ନି, ଅଗ୍ନିର ଆମର ଯେତିକି ପ୍ରତିଶବ୍ଦ ଅଛି ମୁଁ ଆଗରୁ କହିଲି। ତ ଫାଷ୍ଟ ପ୍ରତିଶବ୍ଦ ହେଉଛି ଅନଳ, ତ ଆମର ଏକ୍ଜାମ୍ରେ ଯଦି ଆସୁଛି ଅନଳ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆମର
ଅନଳରେ ଏକ ପ୍ରତିଶବ୍ଦ। ତ ଆପଣ ଜାଣିଛନ୍ତି ଅଗ୍ନି, ଏବେ ଯେହେତୁ ବହି ଅଛି ତ ଆପଣ ଜାଣିଦେଉଛନ୍ତି ଯେ ଅଗ୍ନି, କିନ୍ତୁ ବହି ନଥିଲେ କେମିତି ଜାଣିବେ ନା? ପ୍ରଥମେ ମାଇଣ୍ଡରେ ଦେଖିବେ, ଷ୍ଟୋରୀ କ୍ରିଏଟ୍ କରିଦିଅନ୍ତୁ, ବର୍ତ୍ତମାନ ହିଁ ଗୋଟେ ଷ୍ଟୋରୀ କ୍ରିଏଟ୍ କରିଦିଅନ୍ତୁ ଅନଳକୁ ନେଇକି। ଅନଳ ଭାବିଲେ ଆପଣ ମାଇଣ୍ଡରେ କ'ଣ ଆସୁଛି? ଅନଳରୁ ଆସୁଛି ନାଳ, ଗୋଟେ ଷ୍ଟୋରୀ କ୍ରିଏଟ୍ ନ ଆସିଲେ ବି ଗୋଟେ ଷ୍ଟୋରୀ କ୍ରିଏଟ୍ କରନ୍ତୁ ମାଇଣ୍ଡରେ। ଅନଳରୁ ଆସୁଛି ମାଇଣ୍ଡରେ ନାଳ, ଆଉ ନାଳ କ'ଣ ହେଲା ନା ଶୁଖିଗଲା, ଅଗ୍ନି ଦ୍ୱାରା ନାଳ ଶୁଖିଗଲା। ଅଗ୍ନିର ଯେହେତୁ ଉତ୍ତାପ ଅଛି, ତାପ ଅଛି, ହିଟ୍ ଅଛି, ତ ତାର ହିଟ୍ରେ କ'ଣ ହେଲା ନା ନାଳ ଶୁଖିଗଲା। ତ ଆପଣଙ୍କର ମାଇଣ୍ଡର ଷ୍ଟୋରୀ ଆସିଗଲା ଯେ ଅନଳରୁ ଆସିଲା ନାଳ, ଆଉ ନାଳ ଅଗ୍ନି ଦ୍ୱାରା ଶୁଖିଗଲା। ତ ଅନଳକୁ ଆପଣ ଅଗ୍ନି ଦ୍ୱାରା କନେକ୍ଟ କରିଦେଲେ, ତ ଅନଳ ଦେଖୁ ଦେଖୁ ଆପଣ ଜାଣିଦେବେ ସେଇଟା ହେଉଛି ଆମର ଅଗ୍ନିର ପ୍ରତିଶବ୍ଦ। ସେମିତି ଆସୁଛି ବହ୍ନି, ବହ୍ନିରୁ ଆସିକି ମାଇଣ୍ଡରେ ମାଇଣ୍ଡରେ କ'ଣ ଆସୁଛି ନା ଜହ୍ନି, ଆଉ ଜହ୍ନି ଜାଣିଛନ୍ତି ଆପଣ, ଜହ୍ନି ପୋଡ଼ିକି ଖାଆନ୍ତି, ଜହ୍ନି ପୋଡ଼ା ହୁଏ, ତ ଜହ୍ନିକୁ ଅଗ୍ନିରେ ପୋଡ଼ା ହେଲା, ବାସ୍ ଜହ୍ନି କନେକ୍ଟ ହେଇଗଲା ଅଗ୍ନି ସହିତ, ଆଉ ଜହ୍ନିରୁ ଆସିଲା ଆମର ବହ୍ନି ବା ବହ୍ନିରୁ ଜହ୍ନି। ତ ବହ୍ନିମାନେ ବି ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିଗଲା, ସେଇଟା ହେଉଛି ଆମର ଅଗ୍ନି। ତାପରେ ଆସିଲା ପାବକ, ପାବକକୁ କେମିତି କନେକ୍ଟ କରିବେ? ପାବକ ହେଉଛି ଆମର, ପାବକରୁ ଆସୁଛି ମାଇଣ୍ଡରେ କ'ଣ ନା ସାଙ୍ଗେ ସାଙ୍ଗେ ଆସିବ ଧାବକ, ଆଉ ଧାବକର ଗୋଟେ ମନରେ ଗୋଟେ ଅଗ୍ନି ଥାଏ, ଜିତିବାର ଅଗ୍ନି ଥାଏ, କମ୍ପିଟିସନରେ ଜିତିବାର ଗୋଟେ ଅଗ୍ନି ଥାଏ। ତ ପାବକରୁ ଆସୁଛି ଧାବକ, ଆଉ ଧାବକର ମନରେ ଜିତିବାର ଅଗ୍ନି ଥାଏ, ବାସ୍ ପାବକ କନେକ୍ଟ ହେଇଗଲା ଅଗ୍ନି ସହିତ। ଆଉ ଗୋଟେ ହେଉଛି ହୁତାସନ, ଆପଣ ଜାଣିଛନ୍ତି ଆମର ଅଗ୍ନି କେମିତି ଜଳେ, ନିଆଁ କେମିତି ଜଳେ, ହୁ ହୁ ହେଇକି ଜଳେ। ତ ବାସ୍ ପ୍ରଥମେ ହୁ ଦେଖିଦିଅନ୍ତୁ, ହୁ ଅଛି ହୁତାସନର ହୁ, ତ ହୁରୁ ଆସିଗଲା ଆମର ହୁ ହୁ, ହୁ ହୁ କ'ଣ ମାନେ ଅଗ୍ନି, ବାସ୍ ହୁତାସନ ହେଇଗଲା ଅଗ୍ନି। ତାପରେ ଆସିଲା ଆମର ଚିତ୍ରଭାନୁ, ଚିତ୍ରଭାନୁ କେମିତି ଜାଣିବେ? ଇମାଜିନ୍ କରନ୍ତୁ ଆପଣ ଗୋଟେ ଚିତ୍ର କରୁଛନ୍ତି, ସେଇଟା କାହାର ଚିତ୍ର ନା ଅଗ୍ନିର ଚିତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଘରର, ଗଛର, ରାସ୍ତାର ଚିତ୍ର କରିବା ସହଜ, କିନ୍ତୁ ଅଗ୍ନିକୁ ଚିତ୍ର କରିବା ଗୋଟେ ଟଫ୍ ହେବ। ତ ଆପଣ କ'ଣ କରୁଛନ୍ତି ନା ଅଗ୍ନିର ଚିତ୍ର କରୁଛନ୍ତି। ତ ଚିତ୍ରରୁ ଆସିଗଲା ଚିତ୍ର କରୁଛନ୍ତି, ମାଇଣ୍ଡରେ ଆପଣଙ୍କର ଭିଜୁଆଲାଇଜେସନ୍ ହେଇଯିବ ଯେ ଚିତ୍ର କରୁଛନ୍ତି କାରଣ ଅଗ୍ନିର, ବାସ୍ ଚିତ୍ରଭାନରୁ ଆସିଗଲା ଆମର ଅଗ୍ନି। ତାପରେ ଆସିଲା ଆମର ବୈଶ୍ୱାନର, ବୈଶ୍ୱାନରୁ କେମିତି କନେକ୍ଟ କରିବେ? ବୈଶ୍ୱାନରରେ କ'ଣ ଅଛି ଦେଖନ୍ତୁ, ବୈଶ୍ୱାନରରେ ଗୋଟେ ଭିତରେ ଗୋଟେ ୱାର୍ଡ଼ ଅଛି ଶ୍ୱାନ ଅଛି, ଆଉ ଗୋଟେ ଅଛି ନର ଅଛି। ତ ଶ୍ୱାନ ମାନେ କ'ଣ କୁକୁର, ଆଉ ନର ମାନେ ମଣିଷ। ତ ମଣିଷ କ'ଣ କରେ ବେଳେବେଳେ କୁକୁରକୁ ଡରେ, ତ ସେ କୁକୁରକୁ ଡରେ ଯେହେତୁ, ତ କୁକୁରଠୁ ନିଜକୁ ରକ୍ଷା କରିବା ପାଇଁ ସେ କ'ଣ କରେ ଅଗ୍ନି ଦେଖାଏ କୁକୁରକୁ। ଆପଣ ଜାଣିଛନ୍ତି ପଶୁମାନେ ଅଗ୍ନି ଦେଖିଲେ ଡରନ୍ତି, ତ ମଣିଷ କ'ଣ କଲା ବା ନର କ'ଣ କଲା, ଶ୍ୱାନକୁ ଅଗ୍ନି ଦେଖାଇକି ଡରେଇଲା। ତ ବୈଶ୍ୱାନର, ବୈଶ୍ୱାନରରୁ ଆସିଲା ଶ୍ୱାନ ଆଉ ନର, ତ ଶ୍ୱାନ ନର କ'ଣ ହେଲା, ସେ ଭିତରୁ ଆସିଲା ଆମର ଅଗ୍ନି, ଯେହେତୁ ନର କ'ଣ କଲା କୁକୁରକୁ ବା ଆମର ଶ୍ୱାନକୁ ଅଗ୍ନି ଦେଖାଇକି ଡରେଇଲା। ତ ଟ୍ରିକ୍ ମନେ ରହିଗଲା, ବାସ୍ ଏବେ ଆପଣ ଯେବେ ବି ଦେଖିବେ ହୁତାସନ ମାନେ କ'ଣ, ଆପଣଙ୍କ ମାଇଣ୍ଡରେ ହୁତାସନର ହୁ ଦେଖି ମାଇଣ୍ଡରେ ଆସିଯିବ ଅଗ୍ନି, ବୈଶ୍ୱାନରର ଶ୍ୱାନ ଆଉ ନର ଦେଖିକି ଆପଣ ମାଇଣ୍ଡରେ ଆସିଯିବ ଅଗ୍ନି, ଚିତ୍ରଭାନୁର ଚିତ୍ର ଦେଖିକି ଡ୍ରଇଂ ଦେଖିକି ଆପଣ ମାଇଣ୍ଡରେ ଆସିଯିବ ଅଗ୍ନି, ଅନଳର ନାଳ ମନେ ପକାଇକି ଆପଣଙ୍କ ମାଇଣ୍ଡରେ ଆସିଯିବ ନାଳ ଶୁଖିଗଲା କେମିତି ଅଗ୍ନି ଦ୍ୱାରା ମାଇଣ୍ଡରେ ଆସିଯିବ ଅଗ୍ନି, ବହ୍ନିରୁ ବି ଜହ୍ନି ଆସିକି ଆପଣଙ୍କ ମାଇଣ୍ଡରେ ଆସିଯିବ ଅଗ୍ନି, ଜହ୍ନି ପୋଡ଼ା ହେଲା କେମିତି ଅଗ୍ନି ଦ୍ୱାରା, ପାବକରୁ ବି ଧାବକ ହେଇକି ଆପଣଙ୍କ ମାଇଣ୍ଡରେ ଆସିବ ଅଗ୍ନି, କାରଣ ଧାବକ ମନରେ ଅଗ୍ନି ଥାଏ ଜିତିବାର, ବାସ୍ ଏମିତି ଗୋଟେ ଗୋଟେ ଷ୍ଟୋରୀ ଲାଇନ୍ ନେଇକି ଆପଣ ପ୍ରତି ଯେତିକି ପ୍ରତିଶବ୍ଦ ଅଛି ସେସବୁକୁ ଆପଣ ମନେ ରଖିପାରିବେ, ଗୋଟିଏ ଗୋଟିଏ ପ୍ରତିଶବ୍ଦକୁ ବି ଗୋଟିଏ ଗୋଟେ ୱାର୍ଡ଼ରୁ ଆପଣ ଜାଣିଦେବେ ସେଇଟା କାହାର ପ୍ରତିଶବ୍ଦ। ଏବେ ଯଦି ଆପଣ ଏମିତି ପଢ଼ିବେ ତ ଆପଣଙ୍କ କଣ୍ଟିନ୍ୟୁସଲି ମାଇଣ୍ଡ ରହିବ, ବହୁତ ଦୀର୍ଘ ଦିନ ଧରି ଆପଣଙ୍କର ମନରେ ଏସବୁ ରିଟେନସନ୍ ହେଇକି ରହିବ। ଆଉ ଯଦି ଘୋଷି ଘୋଷି ଚାଲିବେ ତ ସେଇଟା ବେଶୀ ହେଲେ 2 ଦିନ, 3 ଦିନ, 10 ଦିନ, ଯାହାର ଅଧିକ ମେମୋରି ପାୱାର 20 ଦିନ। ତାପରେ ସେଥିପାଇଁ ଯାହା ବି ଷ୍ଟୋରୀ କରୁଛନ୍ତି ଅନଳ ପାଇଁ, ସେ ଷ୍ଟୋରୀଟା ଆପଣ ଲେଖିବି ଦିଅନ୍ତୁ, ଖାଲି ଏମିତିରେ କି ଭାବିକି ରଖିଦେଲେ ଲେଖିଦିଅନ୍ତୁ। ଏବେ ସପୋଜ୍ ମୁଁ ଅନଳ ଉପରେ କହିଲି ନାଳ କେମିତି କହିଲେ, ସେ ଷ୍ଟୋରୀଟା ଛୋଟ 4-5 ଶବ୍ଦରେ ଲେଖିଦିଅନ୍ତୁ, ସେଇଟାକୁ ବାରମ୍ବାର ରିଭିଜନ୍ କରନ୍ତୁ। ଆଉ ଯଦି ବି ଲେଖୁନାହାନ୍ତି, ରିଭିଜନ୍ କରୁନାହାନ୍ତି, ତ ମୁଁ ଏ ଭିଡ଼ିଓଟା କରୁଛି, ଏଇଟାକୁ ଦେଖିଦେଲେ ବି ଆପଣଙ୍କର ହେଇଯିବ। ମୁଁ ବର୍ତ୍ତମାନ ତ ସବୁଯାକ କହିବିନି, ଯଦି ଆପଣଙ୍କୁ ଭଲ ଲାଗୁଛି ତ ଏମିତି ହିଁ ଷ୍ଟୋରୀରେ ମୁଁ ପୁରା ଯେତିକି 70 ଖଣ୍ଡେ ପ୍ରତିଶବ୍ଦ ଅଛି ସବୁଯାକ ବୁଝିଦେବି। 70 ମାତ୍ର ନାହିଁ, ଯଦି ଗୋଟେ ଗୋଟେର ଏଭରେଜ୍ ଯଦି 8 ଖଣ୍ଡେ ନେବା ତ ପାଖାପାଖି 500 ଆମର ପ୍ରତିଶବ୍ଦ ଅଛି, 500 ଆମର ଶବ୍ଦ ଅଛି, ସେ ସବୁ ଶବ୍ଦକୁ ଆପଣଙ୍କୁ ମନେ ରଖାଇଦେବି ଷ୍ଟୋରୀ ଦ୍ୱାରା। ତ ଆମର ଆସିଲା ନେକ୍ସଟ ହେଉଛି ଅମୃତ, ଅମୃତ କ'ଣ, ଅମୃତର ଆସୁଛି ଆମର 3 ପ୍ରତିଶବ୍ଦ ଅଛି, ପିୟୁଷ ଅଛି, ଅମୀୟ ଅଛି, ସୁଧା ଅଛି। ତ ପିୟୁଷ, ଅମୀୟ, ସୁଧା ଏ 3 ଆମେ କେମିତି କନେକ୍ଟ କରିବା ଅମୃତ ସହ? ଦେଖନ୍ତୁ ପିୟୁଷରୁ ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି, ପ୍ରଥମେ ପିୟୁଷରୁ ଆସୁଛି ଯାହାର ବି ମାଇଣ୍ଡରେ ଆସିବ ପିୟୁଷୀ। ତ ମନେ ପକାନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ପିୟୁଷୀଙ୍କର ଆପଣଙ୍କ ପ୍ରତି ସ୍ନେହ ଯେଉଁଟା ଅଛି ସେଇଟା ହେଉଛି ଅମୃତ ତୁଲ୍ୟ, ବାସ୍ ହେଇଗଲା। ପିୟୁଷୀଙ୍କର ସ୍ନେହ ଅମୃତ ତୁଲ୍ୟ, ପିୟୁଷୀରେ ଆସିଲା ପିୟୁଷ, ଆଉ ପିୟୁଷ ମାନେ ସ୍ନେହ ହେଉଛି ଅମୃତ ତୁଲ୍ୟ, ବାସ୍
ପିୟୁଷ ଅମୃତ କନେକ୍ଟ ହେଇଗଲା। ନେକ୍ସଟ ହେଉଛି ଅମୀୟ। ଅମୀୟମାନେ ବି ଅମୃତ କେମିତି କନେକ୍ଟ କରିବେ ନା, ଆପଣମାନେ ଦେଖିଥିବେ ଉର୍ଦ୍ଦୁ ଲୋକମାନେ, ଆମର ଯେଉଁ ହିନ୍ଦୀରେ ଉର୍ଦ୍ଦୁ ଲୋକମାନେ ଥାଆନ୍ତି, ମୁସଲିମ ଲୋକମାନେ, ସେମାନେ କ'ଣ କରନ୍ତି, ହିନ୍ଦୀରେ ଅମୀ ଡାକନ୍ତି, ମାଆଙ୍କୁ ଡାକନ୍ତି ଅମୀ। ତ ଅମୀୟରୁ ଆସିଛି ଅମୀ, ଆଉ ଅମୀଙ୍କର ବି ବା ମାଆଙ୍କର ବି ସ୍ନେହ ଆପଣଙ୍କ ପ୍ରତି ଅମୃତ ତୁଲ୍ୟ। ତ ଅମୀଙ୍କର ସ୍ନେହ ଅମୃତ ତୁଲ୍ୟ, ବାସ୍ ହେଇଗଲା, ଆପଣଙ୍କର କନେକ୍ଟ ହେଇଗଲା ଅମୀୟରୁ ଅମୃତ। ଯଦି ବି କନେକ୍ଟ ନ କରିପାରୁଛନ୍ତି ଡାଇରେକ୍ଟ ଦେଖିବେ, ଅମୃତରେ ବି ପ୍ରଥମେ ଅ ମ ଅଛି, ଅମୀୟରେ ବି ପ୍ରଥମେ ଅ ମ ଅଛି। ତ ବାସ୍ ଅମୀୟ ଅମୃତ ଡାଇରେକ୍ଟ କନେକ୍ଟେଡ଼। ଆପଣଙ୍କୁ ଏକ୍ଜାମ୍ରେ ଦେଖୁ ଦେଖୁ ଆପଣ ଜାଣିଦେବେ, ଯଦି ପଚାରିଥିବ ନିମ୍ନଲିଖିତ ମଧ୍ୟରୁ କେଉଁଠି ଅମୀୟର ଏକ ପ୍ରତିଶବ୍ଦ, ବାସ୍ ଆପଣ ଦେଖୁ ଦେଖୁ ଅମୀରୁ ମନେ ପଡ଼ିଗଲା ଅମୃତ, ମାଆଙ୍କର ସ୍ନେହ ଅମୃତ ତୁଲ୍ୟ, ବାସ୍ ଅମୃତ। ନହେଲେ ଅମୀର ପ୍ରଥମ ଦୁଇଟା ଅଛି ଅ ମ ଅଛି, ଅମୃତର ବି ପ୍ରଥମେ ଦୁଇଟା ଅ ମ ଅଛି, ବାସ୍। ତାପରେ ଆସିଲା ଆମର ସୁଧା। ସୁଧା କେମିତି ମନେ ରଖିବେ ଦେଖନ୍ତୁ, ମନେ ଗୋଟେ ଭିଜୁଆଲାଇଜ୍ କରନ୍ତୁ ମାଇଣ୍ଡରେ, ସୁଧା ବୋଲି ଗୋଟେ ଛୋଟ ଝିଅ ଅଛି, ଆଉ ଆପଣ ଜାଣିଛନ୍ତି ସାନ ଛୋଟ ପିଲାମାନଙ୍କର ହସ କ'ଣ, ଅମୃତ ତୁଲ୍ୟ ହସ, ମାନେ ବହୁତ ଆପଣଙ୍କର ହୃଦୟରେ ଖୁସି ଆପଣଙ୍କର ଛାଇଯାଏ। ତ ସୁଧା ବୋଲି ଗୋଟେ ଛୋଟ ଝିଅ ଅଛି, ଯିଏକି ହସିଦେବାରୁ ଆପଣଙ୍କର ମନରେ ଅମୃତ ତୁଲ୍ୟ ଖୁସି ଖେଳିଗଲା, ବା ତାର ହସ ଆପଣଙ୍କୁ ଅମୃତ ତୁଲ୍ୟ ଲାଗିଲା। ସୁଧା ବୋଲି ଗୋଟେ ଛୋଟ ଝିଅ ଅଛି, ବାସ୍। ଏବେ ଲାଇଫ୍ରେ ଯେବେ ବି ଆପଣ ସୁଧା ଦେଖିବେ, ତ ଆପଣ ସିଓର ଜାଣିପାରିବେ ସୁଧା ମାନେ ହେଉଛି ଆମର ଅମୃତ। ସୁଧା ବୋଲି ଗୋଟେ ଛୋଟ ଝିଅ, ତାର ହସ ହେଉଛି ଅମୃତ ତୁଲ୍ୟ। ଏବେ ଆଖି ବନ୍ଦ କରିକି ଏତିକି ମୁଁ 2 ମିନିଟ୍ରେ ଯେତିକି କହିଲି, 2ଟା ପ୍ରତିଶବ୍ଦ କହିଲି, କେତେଟା ୱାର୍ଡ଼ ହେଲା, ଅଗ୍ନିର ଆମର 6ଟା ଆଉ ଅମୃତର 3ଟା, 6 × 3 = 9, ଆଉ ଅଗ୍ନି ଅମୃତ 2 = 11। ଦେଖନ୍ତୁ 2 ମିନିଟ୍ରେ ଆପଣଙ୍କର 11ଟା କେମିତି ଧଡ଼ାଧଡ଼ ମନେ ରହିଲା। ତ ମୁଁ କ'ଣ କହୁଛି, ଏହି ଟ୍ରିକ୍ରେ ଆପଣ ମନେ ରଖି ରଖି ଚାଲନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ମୁଁ ଆଗକୁ ଏମିତି ହିଁ ଭିଡ଼ିଓ ଆଣିବି, ଆପଣଙ୍କୁ କମ୍ପ୍ଲିଟଲି ଯେତିକି ବି ପ୍ରତିଶବ୍ଦ ଅଛି, ଆମର 70ଟା ଖଣ୍ଡେ ଅଛି, ଆଉ 70ଟାକୁ ଗୋଟେ ଗୋଟେ ଏଭରେଜ୍ ବି ଯଦି 5ଟା ନେବା 6ଟା ନେବା, ତ ଆମର ପାଖାପାଖି 500-600ଟା ଶବ୍ଦ ହେଇଯାଉଛି। ତ ସେ 500 ଯାକ ଶବ୍ଦକୁ ମୁଁ ଆପଣଙ୍କୁ ଏମିତି ହିଁ ଷ୍ଟୋରି ଲାଇନ୍ରେ ଟ୍ରିକ୍ରେ ଭିଜୁଆଲାଇଜେସନ୍ କରିକି ମନେ ରଖାଇଦେବି, ସୋ ଦ୍ୟାଟ୍ ଆପଣ ଗୋଟେ ବି କ୍ୱେଶ୍ଚିନ୍ ମିସ୍ କରିବେନି। ପ୍ରତିଶବ୍ଦର ସପୋଜ୍ 10ଟା ଅଛି, ଆଉ ବହୁତ ଚାନ୍ସ ବି ଅଛି 10ଟା ହେଇକି ସବୁ ଆସିବ, ପ୍ରତିଶବ୍ଦ 10, ବିପରୀତ ଶବ୍ଦ 10, ଏମିତି ହେଇକି ଆସିବ। ତ ଏମିତି ଆସିଲେ ଆପଣ ଗୋଟେ ବି ଯେମିତି ମିସ୍ କରିପାରିବେ, ସେମିତି ପ୍ରତିଶବ୍ଦ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କୁ ମୁଁ ବିପରୀତ ଶବ୍ଦର ବି ଟ୍ରିକ୍ କହିବି, ଭ୍ରମ ସଂଶୋଧନ ବି କେମିତି 100% ସିକ୍ୟୁର କରିବେ ସେଇଟା ବି କହିବି, ବାକି ଦେଶଜ ବୈଦେଶିକ ଶବ୍ଦ ଆମର ଯେତିକି ପର୍ତ୍ତୁଗୀ ଶବ୍ଦ, ପାର୍ସୀ ଶବ୍ଦ, ଏସବୁକୁ ବି କେମିତି ମନେ ରଖିବେ ସେସବୁ ବି କହିବି। ଏହି ଭିଡ଼ିଓର ଉଦ୍ଦେଶ୍ୟ ବାସ୍ ଏତିକି ଥିଲା ଯେ ଆପଣଙ୍କୁ ଟ୍ରିକ୍ଟା କହିଦେବି କେମିତି କେଉଁ ଟ୍ରିକ୍ରେ ପଢ଼ିବେ, ଆଉ ଆପଣଙ୍କୁ ଗୋଟେ ରାସ୍ତା ଦେଖାଇବି, ସୋ ଦ୍ୟାଟ୍ ଆପଣ ମାନେ ପରିଶ୍ରମ, କେବଳ ପରିଶ୍ରମ ନ କରିକି, ହାର୍ଡ଼ୱାର୍କ କେବଳ ନ କରିକି, ସ୍ମାର୍ଟଲି ଇନ୍ ଏ ସ୍ମାର୍ଟ ୱେ ଆପଣ କେମିତି ହାର୍ଡ଼ୱାର୍କଟା କରନ୍ତୁ, ସୋ ଦ୍ୟାଟ୍ ଅଳ୍ପ ସମୟରେ ଅଧିକ କେମିତି ବେନିଫିଟ୍ ପାଇବେ। ତ ମୁଁ ସେମିତି ଇଂଲିଶ ଭୋକାଇବା ପାଇଁ ବି ଆପଣଙ୍କୁ ମୁଁ ଟ୍ରିକ୍ ଆଣିବି, ଯେଉଁଟାକି ଗୋଟେ ଯୁକ୍ତିଯୁକ୍ତ ଟ୍ରିକ୍, ଏମିତି ନାହିଁ କି ଯେଉଁ ଟ୍ରିକ୍ ଆପଣଙ୍କୁ 2 ଦିନ କିମ୍ବା 3 ଦିନ ହିଁ ମନେ ରହିବ, ସେମିତି ନାହିଁ। ତ ମୁଁ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଟା ହିଁ ଥିଲା ଯେ ଆପଣଙ୍କୁ ଏମିତି ରାସ୍ତା ଦେଖାଇବି, ସୋ ଦ୍ୟାଟ୍ ଆପଣ ଅଳ୍ପ ସମୟରେ ମଧ୍ୟ କେମିତି ଅଧିକରୁ ଅଧିକ ଗେନ୍ କରିପାରିବେ।